ଟା ପାୱାର କୁ ଶକ୍ତି ସଙ୍କଟ। ଗାଁଠୁ ସହର ସବୁଠି ଅନ୍ଧାର। ଟାଟାର ନାହିଁ ନିଜର ଶକ୍ତି। ଗାଁ ସହର ପରେ ଶେଷରେ ନିଜ ଅଫିସରେ ବି ଅନ୍ଧାର। ସବୁଠି ଟାଟା ପାୱାର କୁ ବିରୋଧ। ଟାଟାର ଖାମଖିଆଲି ନୀତି ରାଜ୍ୟବାସୀଙ୍କୁ କରୁଛି କଳବଳ। ରାଜ୍ୟବାସୀଙ୍କୁ ବିଦ୍ୟୁତ ଯୋଗାଇବା ଦାୟିତ୍ୱ ମୁଣ୍ଡାଇଛି ଘରୋଇ ସଂସ୍ଥା ଟାଟା ପାୱାର। ଲୋକଙ୍କ ଘରକୁ ବିଦ୍ୟୁତ ଯୋଗାଇ ଆଲୋକିତ କରିବା ଟାଟା ପାୱାର କାମ। କିନ୍ତୁ ଦୁର୍ଭାଗ୍ୟର କଥା, ଶକ୍ତି ଯୋଗାଣକାରୀ ସଂସ୍ଥା ଟାଟା ପାୱାରକୁ ଶକ୍ତି ସଙ୍କଟର ସାମ୍ନା କରିବାକୁ ପଡ଼ୁଛି। ଗାଁ ସହର ପରେ ଶେଷରେ ନିଜ ଅଫିସରେ ବି ଅନ୍ଧାର। ତେବେ ସାରା ରାଜ୍ୟକୁ ବିଦ୍ୟୁତ ଯୋଗାଉଥିବା ଟାଟା ପାୱାର ସଂସ୍ଥାର ଅଫିସ ଖୋଦ ଅନ୍ଧାରରେ। ବିଜୁଳି କାଟର କାରଣ ଖୋଦ ଅନ୍ଧାରରେ ଟାଟା ପାୱାର କାର୍ଯ୍ୟାଳୟ। ଭୁବନେଶ୍ୱର ପାୱାର ହାଉସ୍ ଛକରେ ରହିଛି ଟାଟା ପାୱାରର ବିତରଣ ସଂସ୍ଥା TPCODL ର କର୍ପୋରେଟ କାର୍ଯ୍ୟାଳୟ। ଖରାବେଳ ସମୟ ପ୍ରାୟ ଅପରାହ୍ନ 1:30 ହେବ, କାର୍ଯ୍ୟାଳୟରେ କାର୍ଯ୍ୟ ଚାଲୁଥାଏ। କାର୍ଯ୍ୟାଳୟରେ ବିତରଣ ସଂସ୍ଥା TPCODL ର ବରିଷ୍ଠ ଅଧିକାରୀ ଓ କର୍ମଚାରୀ ମଧ୍ୟ ଉପସ୍ଥିତ ଥାନ୍ତି। ମଧ୍ୟାହ୍ନ ଭୋଜନର ସମୟ ହୋଇଥିବାରୁ କିଛି କର୍ମଚାରୀ ଭୋଜନ ମଧ୍ୟ କରୁଥାନ୍ତି। ହଠାତ୍ ସବୁଆଡ଼େ ଅନ୍ଧାର ହୋଇଗଲା, କାରଣ ଅବେଳରେ ବିଜୁଳି କାଟ ଯୋଗୁଁ ଚାରିଆଡ଼େ ଅନ୍ଧକାର। ପ୍ରାୟ 10 ମିନିଟ୍ ଧରି କାର୍ଯ୍ୟାଳୟରେ ଅଚଳାବସ୍ଥା ଜାରି ରହିଥିଲା। ଏମିତି ଅବସ୍ଥା ହୋଇଥିଲା ଯେ ଗରମ ଯୋଗୁଁ କର୍ମଚାରୀମାନେ ଅଫିସ ବାହାରକୁ ବାହାରି ଆସିଥିଲେ। ତେବେ ପାୱାର କଟ୍କୁ ନେଇ ମନ୍ତ୍ରୀ ବିଭିନ୍ନ ବାହନ ମତ ଦେଉଥିବା ବେଳେ ଖୋଦ ଟାଟା ପାୱାର ଅଫିସ ଅନ୍ଧକାରରେ ରହିଛି, ଯାହାକୁ ନେଇ ଟାଟାର ନିଜର ପାୱାର ନାହିଁ ବୋଲି ମଧ୍ୟ ଚର୍ଚ୍ଚା ହୋଇଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।